ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର। ମୋ ସ୍ୱରଚିତ କବିତା ସରଗକୁ ମୁଁ ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। ବାଳ ସୂରୁଜର ପ୍ରଥମ କିରଣ କରୁଥିଲା ମୋର ମନ ଆକର୍ଷଣ। ସ୍ୱତଃ ଚାଲୁଥିଲି ଅବା ସମ୍ମୋହନେ, ଦୂର ଦିଗନ୍ତକୁ ଦେଖିବି ନୟନେ। ପଦ ତଳେ ମୋର ସ୍ୱର୍ଣ୍ଣ ଦୁର୍ବାଦଳ, କାକରରେ ଭିଜି ଦେଶେ ମୋତିମାଳ। ରବି ରଶ୍ମି ସ୍ନାତା ବସୁନ୍ଧରା ମାତା ସବୁଜ ରଙ୍ଗରେ କାଟୁଥିଲା ଚିତା। ସ୍ୱର୍ଣ୍ଣ ସିଂହାସନେ ଲକ୍ଷ୍ମୀ ଠାକୁରାଣୀ ବିରାଜିତ ହେବେ, ହସିବ ଧରଣୀ। ଚାରିଆଡ଼େ ଦେଖ ସବୁଜ ଲହରୀ, ମଧୁର ଦିଗନ୍ତ ଯାଏ ଅପସରି। ଯେଉଁଠି ଆକାଶ ଛୁଇଁଛି ଏ ମାଟି, ମୋର ସରଗ ଆରମ୍ଭ ସେଇଠି। ଦେଖିବି ସରଗ ମନେ ଅଛି ଆଶା, ଆକାଶ ଦେଉଛି ମୋତେ ସେ ଭରସା। ପୂର୍ବ ଦିଗରୁ ଦେଖ ଦିନମଣି ଆକାଶରେ କେତେ ଉତୁରି ଗଲେଣି। ପଶ୍ଚିମ ଦିଗନ୍ତେ ସନ୍ଧ୍ୟାରେ ଡୁବିବେ, ସରଗରୁ ଚନ୍ଦ୍ର ତାରା ଉଭା ହେବେ। ଲୟ ରଖି ଦୂର ଦିଗନ୍ତରେ ଚାଲୁଛି ସରଗ ଲଭିବା ଆଶାରେ। ଈଶ୍ୱର ଭେଟିବି, ଜ୍ଞାନ ମୁଁ ଲଭିବି, ବିହଙ୍ଗ ପରି ମୁଁ ଆକାଶେ ଉଡ଼ିବି। ପରମ ଆନନ୍ଦ ମନେ ଯିବ ଭରି, ରୋଗ ଜରା ମୃତ୍ୟୁ ଯିବେ ଅପସରି। ଆଶା ଅଛି ଦିନେ ଲଭିବି ସରଗ, ଚାଲୁଥିବି ମନେ ଭରି ଅନୁରାଗ।